ଭୟ ଅଛି କିନ୍ତୁ କଲେଜ ଯେହେତୁ ସବୁ ଜିନିଷ ମାନେ ସୁରକ୍ଷିତ କରିଛନ୍ତି ତ ସେଥିପାଇଁ ଆଉ କିଛି ଭୟ ଲାଗୁ। ଆମର ତ ଅନଲାଇନ୍ ଏକ୍ଜାମ୍ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା ଆଉ ଏବେ ତ କରୋନା ଚାଲିଛି ତ ସେଥିପାଇଁ ଆମର ଏକ୍ଜାମ୍ ଅଫଲାଇନ୍ ଆମେ ଦେବା ପାଇଁ ଚାହିଁଲୁ ଆଉ କଲେଜରେ ସବୁ ଭଲ ବ୍ୟବସ୍ଥା ଅଛି କରୋନା ପାଇଁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିବା ପାଇଁ କୁହାହେଇଛି। ଗୋଟେ ଗୋଟେ ଷ୍ଟ୍ରିମ୍ର ଏକ୍ଜାମ୍ ହେଉଛି, ଆଗରୁ ଆମର ତିନିଟା ଷ୍ଟ୍ରିମ୍ ଏକା ସହିତ ଏକ୍ଜାମ୍ ହୁଏ ଆଉ ଏବେ ଗୋଟେ ଗୋଟେ ଷ୍ଟ୍ରିମ୍ର ଗୋଟେ ଗୋଟେ ଦିନ ଏକ୍ଜାମ୍ ଅଛି। ଭୟ ଅଛି କିନ୍ତୁ କଲେଜ ଯେହେତୁ ସବୁ ଜିନିଷ ମାନେ ସୁରକ୍ଷିତ କରିଛନ୍ତି ତ ସେଥିପାଇଁ ଆଉ କିଛି ଭୟ ଲାଗୁନାହିଁ। ଫାଇନାଲ୍ ସେମିଷ୍ଟର ତ କହୁଥିଲେ ହେବନି କହିକି ଚାଲିଥିଲେ, ଫିର୍ ବି ଯେତେବେଳେ ଲାଷ୍ଟ ବାହାରିଲା ସେତେବେଳେ ଆମର ଅନଲାଇନ୍ କ୍ଲାସ୍ ହେଉଥିଲା। ମ୍ୟାମ୍ ମାନଙ୍କ ସହିତ ଆମେ କଣ୍ଟାକ୍ଟରେ ରହିକି ତାଙ୍କୁ ନୋଟ୍ ଫୋଟ୍ ମାଗିଥିଲୁ, ମ୍ୟାମ୍ ମାନେ ହେଲ୍ପ ବି କରିଥିଲେ ସବୁ ଜିନିଷର, ତ ସେଥିପାଇଁ ଆଉ କିଛି ଭୟ ଲାଗୁନି। ସାନିଟାଇଜ୍ ବ୍ୟବସ୍ଥା ଗେଟ୍ରେ ସାନିଟାଇଜର ବ୍ୟବସ୍ଥା ଥିଲା ଆଉ ତାପରେ କ୍ଲାସରୁମ୍ରେ ବି, କ୍ଲାସରୁମ୍ ତ ଯାଇନୁ, ଗଲା ପରେ ଜଣାପଡ଼ିବ କି କ୍ଲାସରୁମ୍ରେ କ'ଣ ବ୍ୟବସ୍ଥା ରହିଛି ସାନିଟାଇଜର କି କ'ଣ ଯାହା ବି କିଛି। ପରୀକ୍ଷା ପାଇଁ ବହୁତ ପ୍ରିପେୟାର ହେଇଛୁ, ଆମର ଏପ୍ରିଲ ଏକ୍ଜାମ୍ ଥିଲା କିନ୍ତୁ ଏପ୍ରିଲ ବହୁତ ଲେଟ୍ ହେଇଗଲାଣି ସେପ୍ଟେମ୍ବର, ତାପରେ ସେଥିଲାଗି ତାପରେ ପିଜି ଅନ୍ୟ ଏକ୍ଜାମ୍ ଅଛି ସେଇଥିଲାଗି ବି ଇଏ କରିଛନ୍ତି, ତା ଭିତରେ ସବୁ ଠିକ୍ଠାକ୍ରେ ଚାଲିଛି। କରୋନା ପାଇଁ ସବୁ ଆମେ ଗେଟ୍ରେ ପଶିଲାବେଳେ ସବୁ ସାନିଟାଇଜ୍ କରି ପଠାଉଛନ୍ତି, ତାପରେ ସମସ୍ତଙ୍କୁ ସୋସିଆଲ୍ ଡିଷ୍ଟାନ୍ସ ରଖିବା ପାଇଁ ମିନିମମ୍ 2-3 meter ସମସ୍ତେ ଡିଷ୍ଟାନ୍ସ ରଖିବା ପାଇଁ କହୁଛନ୍ତି, ତାପରେ କ୍ଲାସ୍ ଭିତରେ ସବୁ ଅଲଗା ଅଲଗା ଅଛନ୍ତି, ପ୍ରତ୍ୟେକ ବେଞ୍ଚ ସମସ୍ତେ ଅଲଗା ଅଲଗା ହେଇକି ବସୁଛନ୍ତି। ପରୀକ୍ଷା କେତେ ଟାଇମ୍ ହେବ, କ'ଣ ଘଣ୍ଟେ ଅଛି, 1:30 ନେଇକି 12:30 ଯାଏଁ ଘଣ୍ଟେ ଅଛି।